କଣ ହେଇଛି ବା ପୋଖରୀଟା ଖାଲି ଡେଇଁକି ଗାଧାନ୍ତି ଆଉ। କୋଉ ପୋଖରୀ କି ପୋଖରୀ ଦୁଶୁନି କେଡ଼େ ବଡ଼ ପୋଖରୀ, କେତେ ନିର୍ମଳିଆ ପୋଖରୀ ହେଇଛି ଦେଖିଲ, ଇଏ ହେଉଛି ସରକାରୀ ପୋଖରୀ। କହିବ ହଇରେ ବିଭୂ ମିଶ୍ର, ହରେ ଆଜିକାଲିକା ଆମ ଗାଁରେ ଯେଉଁ ପୋଖରୀ ଗୁଡ଼ାକ ଅଛି ଦଳମଳ ହେଇକିରି ପଡ଼ିଛି, ଇଏ ସରକାରୀ ପୋଖରୀ ହେଇନଥାଉ, ଇଏ କାହାର ଗୋଟେ ପ୍ରାଇଭେଟ ପୋଖରୀ ହେଇଥବ, ନହେଲେ ଏମିତି ହେଇଥାନ୍ତା କି। ହଁ କି ପ୍ରାଇଭେଟ କଥା ଯଦି ତୁମେ ଜାଣିପାରିଲଣି ବୋଲେ ଆମେ କି ଆଉ ନୁଚେଇବା ଆଜ୍ଞା। ହଁ ଏଇଟା ଜଣେ ପ୍ରାଇଭେଟ ଲୋକଙ୍କ ତତ୍ତ୍ୱାବଧାନରେ ଥିବା ସରକାରୀ ପଇସାରେ ଖୋଳାଯାଇଥିବା ପୋଖରୀ। ମାଲକାନଗିରି ମୋଟୁର ଆଜ୍ଞା ଦୃଶ୍ୟ, ଇଏ ହେଉଛି ମତ୍ସ୍ୟ ବିଭାଗ ଦ୍ୱାରା ଖନନ ହେଇଥିବା ପୋଖରୀ, ଆଉ ଇଏ ହେଉଛି ସେଇ ରାସ୍ତା ଯାହାକୁ ମନରେଗା ଯୋଜନା ଦ୍ୱାରା ତିଆରି କରାଯାଇଛି ଆଜ୍ଞା। ହଁ ତମେ କହିବେ ତ ପ୍ରାଇଭେଟ ବୋଲି କହୁଥିଲୁ, ହଁ ଏଇଟା ହେଉଛନ୍ତି ଇସ୍ଲାମନଗର, ମାନେ ଜଣେ ବ୍ୟକ୍ତିଙ୍କ ଅଧୀନରେ ଇଏ 100 ଏକର ଜଙ୍ଗଲ ଜମି ଆଉ ଆମର ସରକାରୀ ଜମି ମିଶିକିରି ଇଏ ତିଆରି ହେଇଛନ୍ତି। କହ ହରେ ପୁଅ, ଯଦି ଜଙ୍ଗଲ ଜମି ସରକାରୀ ଜମିରେ ହେଇଛନ୍ତି ବୋଲେ ସରକାରୀ ପଇସାରେ ପୋଖରୀ ଖୋଳା ହେଲା, ତୋର କ'ଣ ଗଲା? ନାଇଁ ଆଜ୍ଞା ମୋ ବେପାର ବି କିଛି ଯାଉନି। କାହିଁକି ଯିବ କହୁନାହାନ୍ତି? ହଁ ଯିବନି, ଯାହା ହେଲେ ଇଏ ସରକାରୀ ଜମି ଜଙ୍ଗଲ ଜମି ସରକାରରେ କ'ଣ ଆମର ଭାଗ ନାହିଁ କି? ହଁ ଅଛି ଆଜ୍ଞା, ହେଲେ ସରକାରୀ ବାବୁମାନେ ଆକୁ ଦେଲେ କେମିତି ମଲା? ମୋତେ ପଚାରିଲେ କ'ଣ ହବ? ହଁ ଦେଖିବା ଟିକେ ସରକାରୀ ବାବୁଙ୍କୁ ପଚାରିବା, ମାନେ ରାଜସ୍ୱ ବିଭାଗରେ ଯାଉଛି ମାନେ, ଆଉ ତା ମୁରବୀ ତ ତହସିଲଦାର ନା, ଟିକେ ସାର୍ଙ୍କୁ ପଚାରିଦେବା। ସାରେ କ'ଣ ଟିକେ ଘଟଣା କହୁନାହାନ୍ତି? ତ ରାସ୍ତାଟି ରିଜର୍ଭ ଫରେଷ୍ଟ ମଧ୍ୟରେ ଅଛି, ଆଉ ସେ ବିଷୟରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସହ ମଧ୍ୟ ଯୋଗାଯୋଗରେ ଥିଲି। ହେଲେ ସାର୍ ଏମିତି କ'ଣ କହିଲେଣି? ହଁ କଥାବାର୍ତ୍ତା ହେଇଛନ୍ତି। ହଁ ସାର୍ ଆପଣ ଏମିତି କଥାବାର୍ତ୍ତା ହେଉଥାନ୍ତୁ, ଏଠି ତ ଇରିଗେସନ୍ ଲିଫ୍ଟ ପଏଣ୍ଟ ହେଇଗଲାଣି, ରାସ୍ତା ହେଇଗଲାଣି, ପୋଖରୀ ହେଇଗଲାଣି, ତାପରେ କ'ଣ ଗୋଡ଼ାଉନ୍ ଘର ବି ହେଇସାରିଲାଣି, 100 ଏକର ତ ଅଧିକୃତରେ ତାର ବାଡ଼ ମଧ୍ୟ ଘୁରି ସାରିଲାଣି, ଆଉ କେତେବେଳେ ସାର୍ ପଚରା ପଚରି ହେଇକିରି ଏହାର ସମାଧାନ କରିବେ ଟିକେ କହିଲେ? ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫ ଯଦି ଏଭିକ୍ସନ୍ ପାଇଁ କିଛି ଆମ ପାଖକୁ ରିକ୍ୱେଷ୍ଟ ଆସେ ତାହେଲେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ହଁ କି ସାର୍? ହଁ ବୁଝିବେ ସାର୍, ଆମର ବୁଝିବେ ସାର୍, ହିନ୍ଦିଆ ଲୋକ ନୁହଁ ସାର୍, ବୁଝନ୍ତି ସବୁ କ'ଣ, ଦେଖୁନା ବୁଝିବାକୁ କେତେ ବର୍ଷ ତାଙ୍କୁ ନାଗିଗଲା। ହୋଇଓ ସାର୍, ଇଏ ଫଳକ ପରା ନିଭି ଆଇଲାଣି, ଏଥର କ'ଣ ନା ଦେଖାଯାଉନି, ହେଲେ ଆପଣ ବୁଝିବାକୁ କ'ଣ ଏତେ ଡେରି ହେଇଗଲା? ହଁ ମୋ ବରଷାରେ ଫଳକ ନିଭିଯିବ ବୋଲି କ'ଣ ସାର୍ ସାଙ୍ଗେ ସାଙ୍ଗେ ବୁଝନ୍ତେ ନା କ'ଣ? ହଁ ଦେଖି ସାର୍, ତ ରାସ୍ତାଟି ରିଜର୍ଭ ଫରେଷ୍ଟ ମଧ୍ୟରେ ଅଛି, ଆଉ ସେ ବିଷୟରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସହ ମଧ୍ୟ ଯୋଗାଯୋଗରେ ଥିଲି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫ ଯଦି ଏଭିକ୍ସନ୍ ପାଇଁ କିଛି ଆମ ପାଖକୁ ରିକ୍ୱେଷ୍ଟ ଆସେ ତାହେଲେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ହଁ ମୋ ଯେଉଁ 100 ଏକର ହେଇଛି, ମାତ୍ର 100 ଏକରରୁ କେତେ ଜଙ୍ଗଲ ଜମି, କେତେ ରାଜସ୍ୱ ଜମି, ସାର୍ ତ ଠିକ୍ରେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଆଉ କ'ଣ ବୁଝିଥାନ୍ତେ? ଯଦି 500,000 ଏକର ହେଇଥାନ୍ତା ବୋଲେ ସାର୍ ଟିକେ ବୁଝାବୁଝି କରିଥାନ୍ତେ, ତଥାପି 100 ଏକର ହେଲାଣି ଏପ ବିଭୂ ମିଶ୍ର, 100 ଏକରକୁ ଏକରକୁ ବର୍ଷେ ହେଲେ 100 ବର୍ଷ ନାଗିଆ କଥା କି ନାହିଁ? ହଁ କି ଆଉ 100 ବର୍ଷ ଯାଏ ସାର୍ ତମର ଚାକିରି ଥବଟି ମଲା, ଚାକିରି ଥାଉ କି ନଥାଉ ସାର୍ କ'ଣ ଜାଣିନାହାନ୍ତି କି? କଥାରେ ନାହିଁ କି ରେ, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ, ସାର୍ ସବୁ ଜାଣିଛନ୍ତି, କେତେ ଏକର ଜଙ୍ଗଲ ଜମି ଆଉ କେତେ ଏକର ହେଉଛି କ'ଣ କହିଲୁ ମାନେ ରାଜସ୍ୱ ଜମି ସବୁ ସାର୍ ଜାଣିଛନ୍ତି, ହେଲେ ଉପରୁ ଚାପ ନା କହିବ ଏଠି ପୁଣି ଗୋଟେ ଉପରୁ ଚାପ କୁଆଡ଼େ ଆସିଲା, ଇରେ ଇସ୍ଲାମନଗର ତ ତିଆରି ହେଲା, ଏଠି ଉପରୁ ଚାପ କ'ଣ? ହଁ ଆଜ୍ଞା ଦେଖୁନାହାନ୍ତି ଏ ଭାଇନା କ'ଣ କହୁଛନ୍ତି? କେଉଁଠୁ ଏତେ ବଡ଼ ଇଏ ପାଇଲେ ସେମାନେ ଯେ ଗୋଟେ ଫରେଷ୍ଟ ଲ୍ୟାଣ୍ଡକୁ ଅକୁପାଇ କରିକି 50 ଏକର ଜମି ନେଇକି ତା ଉପରେ ଜଣେ ଲୋକ ଇସ୍ଲାମନଗର ବୋଲି ଗୋଟେ ଗାଁ ବନେଇଦେଲେ, ଆଉ ସେଠି କେଉଁ ପ୍ରକାର କାମ ଚାଲିଛି ଯେଉଁଥିପାଇଁ କି ବାହାର ରାଜ୍ୟର ଲୋକ ବି ଆସୁଛନ୍ତି ସେଇଠି, ଆଉ ଏ ବିଗତ ସରକାରରେ ଥିବା ମାନେ ଗତ ଥର ଯେଉଁ ସରକାର ଥିଲା ସେମାନେ କାହିଁକି ତା ପ୍ରତି ଏତେ ପ୍ରୀତି କଲେ ଯେ ତାକୁ ପୁରା 50 ଏକର ଜଙ୍ଗଲ ଦେଇଦେଲେ? ଜଙ୍ଗଲକୁ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ କନ୍ଭରସେସନ୍ ହେଇଛି ବୋଲିକି ମୋତେ ତ ଲାଗୁନି, ଏଇଟା ମାନେ ଗୋଟେ ଲ୍ୟାଣ୍ଡ ସ୍କାମ୍ ହେଲା ଭଳିଆ ଗୋଟେ ହେଇଯାଇଛି, ଆଉ ସେଥିପାଇଁ ପୁରୁଣା ସରକାର ଦାୟୀ। ହଁ କି ଆଉ ଗୋଟେ କଥା ମୁଁ ସରକାରୀ ସାର୍ଙ୍କୁ ପଚାରିବାକୁ ଇଚ୍ଛା ହେଉଛି, ମାନେ ହୟ ସାର୍ ମୋର ଗୋଟେ କଥା ମଗଜରେ ପଶୁନି, ହୟ ଏଇଟା ଯଦି ମନରେଗା ମାନେ ମହାତ୍ମା ଗାନ୍ଧୀ ସ୍ୱରୋଜଗାର ଯୋଜନାରେ କରାଗଲା ତ ଏଠି ଲୋକ କାମ କରିବା କଥା, ଏ JCB ମେସିନ୍ ଟ୍ରାକ୍ଟର ମାନେ କ'ଣ କରୁଛନ୍ତି କି? ହଁ ମ ଆଜିକାଲି ହିନ୍ଦୀ ହଉନି କିଆ, ଇଏ ପୁରା ସରକାର କାମ ହେଲ ଦରିଆ ମେଣ୍ଢାଲ ଝିଲୁ ବିଭୁ ମିଶ୍ର, କେବଳ ଲୋକଙ୍କ ନାଁରେ କାମ କରିବେ ବୋଲି ପଇସା ଆସିବ, ବିଲ୍ ହବ, ହେଲେ JCB ମାନେ ଟ୍ରାକ୍ଟର ମାନେ ତାକୁ କରିବେ, ଲୋକଙ୍କ ଆକାଉଣ୍ଟକୁ ସେ ପଇସା ଗୁଡ଼ା ଯିବରେ। ହଁ ଆଉ ଲୋକଙ୍କ ଆକାଉଣ୍ଟରୁ ଯେଉଁ ପଇସା ଯାହା ପାରିବ ତାହା କଣ୍ଟ୍ରାକ୍ଟର ପକେଇବେ ନା, ଇଏ ହେଉଛି ଆଜିକାଲିର ରାଜନୀତି, ତ କିଛି ଜାଣିମୁନି ଆଉ। ହଁ କି ଆ ହଁ କି କ'ଣ ଆ ଦେଖୁନ, ଯିଏ ଜାଣିବା ନ କହିଟି ସେଠି କହିଲେଣି କ'ଣ ଆଜ୍ଞା ଟିକେ ଶୁଣେଇଲେ। ମୋଟୁ
ଠୁ 2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଗୋଟିଏ ଇସ୍ଲାମନଗର ବନାଯାଇଛି। ପାଖାପାଖି 100 ଏକର ଜମି ରୁ ସେମାନେ ନେଇ ଇସ୍ଲାମନଗର ବନେଇଛନ୍ତି, ଯେଉଁଠି ବିଲ୍ଡିଂ ହେଇଛି। ଗଭର୍ଣ୍ଣମେଣ୍ଟର ପଇସାରେ ରାସ୍ତା ବି ତିଆରି କରାଯାଇଛି। ପ୍ରତ୍ୟେକ ଦିନ ସେଇଠାରୁ ହାଇଦ୍ରାବାଦରୁ ବହୁ ଲୋକ ସେ ଆସୁଛନ୍ତି ଏବଂ ବହୁ ଲୋକ ଆସି ସେଠୁ ପୁଣି ରିଟର୍ନ ହେଉଛନ୍ତି। ହଁ ଆଜ୍ଞା, ଆପଣ ଯେଉଁଟା ଭାବୁଛନ୍ତି ଆମେ ମଧ୍ୟ ସେଇଟା ସନ୍ଦେହ କରୁଛୁ। ଭବିଷ୍ୟତରେ ଏଇ ଆତଙ୍କବାଦୀଙ୍କ ଆଡ୍ଡା ଜମି ଯିବନି ତ ଆଜ୍ଞା? ଗୋଦାମ ଘର ହେଲାଣି, 100 ଏକର ଜମି ମଧ୍ୟ ଏଠି ଅକ୍ତିଆର କରାସରିଲାଣି। ସରକାରୀ ବାବୁମାନଙ୍କ ସହାୟତାରେ, ସରକାରୀ ପ୍ରୋତ୍ସାହନରେ ବର୍ତ୍ତମାନ ଏଠି ଲିଫ୍ଟ ଇରିଗେସନ୍ କାମ କରୁଛି। ମତ୍ସ୍ୟ ବିଭାଗ ତରଫରୁ ପୋଖରୀ ଖୋଳା ଯାଇପାରୁଛି। ମନରେଗା ଯୋଜନାରେ ରାସ୍ତା ହେଇପାରୁଛି। ହେଲେ ସରକାରୀ ବାବୁମାନଙ୍କୁ ପଚାରିଲା ବେଳକୁ ସରକାରୀ ବାବୁମାନେ କହିପାରୁନାହାନ୍ତି। ହଁ, ଆମ 24 ବର୍ଷ ହେଲା ସହିଥିଲେ ତ ଏମିତି ହଠାତ୍ ଉଠାଇଦେବୁ? ଏ ପୁଅ ବିଭୁ ମିଶ୍ର, ଏମିତି କିଏ ଉଠିଥିଲା ନା ଉଠିବ କିରେ ପୁଅ? ହଁ, କୁମ୍ଭକର୍ଣ୍ଣ ଉଠିନଥିଲା? ଇଏ ତ ସହଜେ ସରକାରୀ ଅଫିସର ମାନେ, ଇଏ କେଉଁଠୁ ଉଠନ୍ତେ କି? ନାଇଁ ମ ଉଠିବେନି, କ'ଣ ଦେଖିବା କିନ୍ତୁ ଉଠିବେନି। ଦେଖି ଫୋନ୍ ନଗେଇଲ, ଦେଖି ନଗେଇଲୁ, କାହାକୁ ନଗଉଛୁ? ନଗା, ହଁ କିଏ କହୁଛନ୍ତି କହିଲ? ଆଜ୍ଞା, ଇଏ ଫରେଷ୍ଟ ରେଞ୍ଜର ସାର କହୁଛନ୍ତି, ଶୁଣୁନାହାନ୍ତି କ'ଣ କହୁଛନ୍ତି? କ'ଣ ଇସ୍ଲାମନଗର ବୋଲି କହୁଛନ୍ତି? ମୁଁ ସେ କଥା ତହସିଲଦାର ସହିତ କଥା ବି ହଉଥିଲି ଯେ ଜଏଣ୍ଟ ଭେରିଫିକେସନ ଗୋଟେ କରିବା, ଆକ୍ଚୁଆଲି କେତେ ଏରିଆ କୋଉଟା କୋଉ ଯାଇଛି। ହଁ ସାର, ଆଲୋଚନା ଚାଲିଛି। ହଁ, ତହସିଲଦାର ବାବୁଙ୍କ ସହିତ ଆପଣ କଥା ହେଇଥିଲେ? ହଁ ମ ଆମେ କ'ଣ ଜାଣିନୁ କି ଆପଣ ତାଙ୍କୁ ଦୋଷ ଦେବେ, ସିଏ ଆପଣଙ୍କୁ ଦୋଷ ଦେବେ, ଏମିତି ଦୋଷ ଦିଆଦିଏ ଚାଲିଥିବ ସିନା। ହେଲେ ଆପଣ ବି ଠିକ୍ ଜାଣିଛନ୍ତି, ଆଉ ସାର୍ ମଧ୍ୟ ଠିକ୍, ମାନେ ତହସିଲଦାର ଠିକ୍ ଜାଣିଛନ୍ତି, ଆପଣ ମଧ୍ୟ ଠିକ୍ ଜାଣିଛନ୍ତି। ଖାଲି ଲୋକଙ୍କୁ ଯାହା ଭୁଆଁ ବୁଲିବା କଥା ନା ଆଉ। ହଁ, ମଦ୍ରାସା ନିର୍ମାଣ ଚାଲିଛି। ହଁ ଦେଖୁନା, ସେ ଘର ଉପରେ କେମିତି ମାଇକି 2ଟା ଲାଗିଛନ୍ତି। ହଁ ଆଜ୍ଞା, ମାଇକି ତ ଦୁଶୁଛି, ଘର ତ ଦୁଶୁଛି, ଇସ୍ଲାମନଗରରୁ ମଧ୍ୟ ଜଣାପଡ଼ୁଛି। ହେଲେ ଇଏ ସରକାରୀ ବାବୁମାନଙ୍କ ନିଘୋଡ଼ ନିଦରୁ ଜଣାପଡ଼ୁଛି ଭବିଷ୍ୟତ କ'ଣ ହବ ଏଠିକାର। ଆଜ୍ଞା ମୁଁ କହୁନି, ଦେଖୁନାହାନ୍ତି ଭାଇନା କ'ଣ କହୁଛନ୍ତି? ବିଗତ ସରକାର ସେମାନଙ୍କୁ ସେ ଯେଉଁ ଅନ୍ୟ ଧର୍ମ ଲୋକମାନେ ହେଠି କାମ କରୁନ୍ତି, ତାଙ୍କୁ କେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଅନୁକମ୍ପା ଦେଇ ହେଠି କାମ କରନ୍ତି ସେଇଟା ତ ଆମେ କହିପାରିବୁନି। ସେଠି ବିଲ୍ଡିଂ ଚାଲିଛି, ମନରେଗାର କାମ ଚାଲିଛି, ପୋଖରୀ ବିଭିନ୍ନ ପ୍ରକାର ସେଠି ଉନ୍ନତିମୂଳକ କାମ ଚାଲିଛି। ତାପରେ ସେଠାକୁ ହାଇଦ୍ରାବାଦର ଲୋକମାନେ ଆସୁଛନ୍ତି, ସେଠି ରହୁଛନ୍ତି, ବିଲ୍ଡିଂ କାମ ଚାଲିଛି। ସେଇଟା ଆଗାମୀ ଭବିଷ୍ୟତରେ କୌଣସି ପ୍ରକାର ଉତ୍ତେଜନା ପ୍ରବଣ ସୃଷ୍ଟି କରିପାରିବନି ତ? ଶୁଣିଲେ ଟି? ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଆମକୁ ମଧ୍ୟ ଟିକିଏ ଟିକିଏ ସନ୍ଦେହ ହେଉଛି। ହେଲେ ଇଏ ସରକାରୀ ବାବୁମାନେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛୁ ବୋଇଲେ ସତ କଥା ମାଧ୍ୟମରେ, ଯେ ତମେ ଯେତିକି ଦିନ ପର୍ଯ୍ୟନ୍ତ କାମ କଲଣି, ଯାହା ତ ଠକିଲଣି, ଟିକିଏ ସରକାର ବଦଳିଲା ପ୍ରକୃତିଟା ଟିକିଏ ବଦଳ ହେ। ଆଉ ଯଦି ନ ବଦଳେ ବୋଲେ ଆଜ୍ଞା ପଛରେ ଆଉ ବିଭୂଷିରକୁ କହିବେନି। ହଁ, ବିଭୂଷିର ଯାହା କହେ ସତ କଥା ହିଁ କହେ। ଏବେଠୁ ଯଦି ବେଳ ହୁଁ ଯଦି ନ ସୁଧୁରିବେ, ଆଗକୁ ଲାଗୁଛି ବୋଧେ ଆପଣ ହରଡ଼ଘଣାରେ ପଡ଼ିପାରନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।